ରାଗ ଲାଗୁନି ବୋଧେ ସବୁ ଖାଇଦେଲାଣି କିଛି ନା ସାରେ ସେ କେମିତି ଖାଉଛି ଦେଖନ୍ତୁ। ମସ୍ତ ଯିବ ଅଲଗା ପ୍ରକାର। ବନ୍ଧ ଆକ୍ଚୁଆଲି ଆହୁରି ସେଣିକି ଥିବ ଆମେ ଯେଉଁ ପଢ଼ଉଛନ୍ତି 25 କିଲୋମିଟର ସେଣିକି ବୋଧେ ଆହୁରି ଅଛି। ବର୍ତ୍ତମାନ ଆମେ ରାଇଟ୍ 9ଟାରେ ଟ୍ରେନ୍ ଲାଗିଲା ତ ବର୍ତ୍ତମାନ ଆମେ ସବୁ ଫ୍ରେଶ୍ ହେଇ ବର୍ତ୍ତମାନ ପୁରା ରେଡ଼ି। ମଣିଷ ଜୀବନ କ୍ଷଣସ୍ଥାୟୀ, କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ହେଇଯିବ କିଛି ଜଣା ନାହିଁ। ତେଣୁ ଆପଣ ଭାବୁଥିବେ ଗୋଟେ ଭଲ ସମୟ ଆସିବ ମୁଁ ଏଇ କାମ କରିବି, କିନ୍ତୁ ହୁଏତ ସେ ଭଲ ସମୟ ଆସିକି କେତେ ପଳେଇ ଯାଇଥିବ ଆପଣଙ୍କୁ ଜଣା ନଥିବ। ତେଣୁ ଆମେ ଚେଷ୍ଟା କରିବା ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ଆଉ ପଜିଟିଭ୍ ୱେରେ ତାକୁ ଅତିବାହିତ କରିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ମାନେ ଆପଣ ଭାବିବେନି ଗୋଟେ ମୁଁ ପ୍ଲାନିଂ କରୁଛି ଏତିକି ତାରିଖରେ ବା ଏଇ ମସିହାରେ ମୁଁ ଯିବି କ'ଣ କରିବି କ'ଣ ନାହିଁ, ହୁଏତ ତା ପୂର୍ବରୁ କିଛି ଗୋଟେ ଅଘଟଣ ଘଟି ଯାଇପାରେ। ତେଣୁ ଆପଣ ଛୋଟ ଛୋଟ କାର୍ଯ୍ୟରେ ଖୁସି ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ସେ ଦୃଷ୍ଟିରୁ ଆମେ ହଠାତ୍ ଆମର ପ୍ଲାନିଂ ହେଲା ଆମର ସମ୍ବଲପୁର ଯିବା, କାରଣ ସମ୍ବଲପୁରରେ ମା ଆରାଧ୍ୟ ଦେବୀ ଜାଣିଥିବେ ସମଲେଶ୍ୱରୀ ଦେବୀପୀଠ, ଯେଉଁଟାକି ପଶ୍ଚିମ ଓଡ଼ିଶାର ପ୍ରମୁଖ ଦେବୀପୀଠ ଭିତରେ ଅନ୍ୟତମ। ତା ଛଡ଼ା ଆମର ଲଙ୍ଗେଷ୍ଟ ଡ୍ୟାମ୍ ଯେଉଁଟାକି 25.8 କିଲୋମିଟର ଦେଉଛି ହୀରାକୁଦ ବନ୍ଧ। ତେଣୁ ତାକୁ ଦେଖିବା ପାଇଁ ଆମେ ଭଦ୍ରକରୁ ବାହାରିଥିଲୁ, ରାତି 12:40ର ଟ୍ରେନ୍ ଥିଲା। ଷ୍ଟାର୍ଟିଂରୁ ଆମର ଟ୍ରେନ୍ ଅଲରେଡ଼ି ଲେଟ୍ ହେଇସାରିଥିଲା। ଯାହା ହଉ ସକାଳୁ ଦିନ 9ଟାରେ ଆମେ ସକାଳ 9ଟାରେ ପହଞ୍ଚି ଯାଇଥିଲୁ ସମ୍ବଲପୁର ଏବଂ ସେଠି ରହିବାର ବହୁତ ସୁନ୍ଦର ବ୍ୟବସ୍ଥା ଥିଲା ସମ୍ବଲପୁର ରେଲୱେ ଷ୍ଟେସନରେ। ସେଠି ଲଗେଜ୍ ରଖିସାରିଲା ପରେ ଆଉ ଗୋଟେ ଘଣ୍ଟାର ରିଫ୍ରେଶମେଣ୍ଟ ପାଇଁ ଯେଉଁଟା ରିଫ୍ରେଶ୍ ହେଲୁ, ଯେଉଁଟାକି 240 ଟଙ୍କା 8 ଜଣଙ୍କ ପାଇଁ ପଡ଼ିଥିଲା। ସେଠୁ ରିଫ୍ରେଶ୍ ହେଇସାରିଲା ପରେ ଆମେ ବାହାରିଥିଲୁ ମା ସମଲେଶ୍ୱରୀ ମନ୍ଦିର ଏବଂ ସେଠି ମହାନଦୀର ସୁନ୍ଦର ଦୃଶ୍ୟ, ସେ ମହାନଦୀର କୂଳେ କୂଳେ ସେଇ ସମଲେଶ୍ୱରୀ ମନ୍ଦିରଙ୍କର ଯେଉଁ ଡେକୋରିୟମ୍ ଅତି ସୁନ୍ଦର ଥିଲା, ମାନେ ଗାର୍ଡ଼େନ୍ ବଗିଚାର ଫୁଲ, ତା ସହିତ ସେଠି ପ୍ରସାଦ ସେବନ ଠାରୁ ଆରମ୍ଭ କରି ସବୁ ମୋତେ ବହୁତ ଭଲ ଲାଗିଲା ସମଲେଶ୍ୱରୀ ମନ୍ଦିର। ତାପରେ ସେଠୁ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିସାରିଲା ପରେ 1ଟା ଭିତରେ ଆମେ ବାହାରିଥିଲୁ ହୀରାକୁଦ ବନ୍ଧ। ତ ଯାହା ହଉ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ପାଦଚଲା ସେତୁ, ସେତୁ ପୁଲ ଆରତି ପ୍ଲାଟଫର୍ମ, ଏଇଟା ପୋଖରୀଟା ଅଛି ଆଉ ସନ୍ଧ୍ୟାବେଳେ ବସ ଲାଗିଥିବ ଲାଇଟ୍ ଫାଇଟ୍।
এটা তো স্যার, এটা তো কলাটা, এই কলাটা বার হচ্ছে তো? কোন পারাକୁ তো ও এটি করেনটা ସାର୍ ବନ୍ଧ ଆକ୍ଚୁଆଲି ଆହୁରି ସେଣିକି ଥିବ, ଆମେ ଯେ ପଢ଼ଉଛନ୍ତି 25 କିଲୋମିଟର, ସେଣିକି କଥା ଆହୁରି ଅଛି। କ୍ଷୀର ପିଉଛି, ଛୁଆ ତାର କ୍ଷୀର ପିଉଛି। ସାର୍ କ'ଣ ମଗେଇଲେ? ଫାର୍ଷ୍ଟ ଟାଇମ୍ ନା? ଭଦ୍ରକରେ ଖାଇଥିଲେ, ସୁସ୍ଥି ତୃପ୍ତିରେ ଖାଇଥିଲେ, ଭଦ୍ରକରେ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଟିକେ ସହିତ ଚଲେ ଆଉ। ଓକେ, ହଁ ଆପଣ ଟେଷ୍ଟ କରନ୍ତୁ। କୋଉଟା? ହଁ ଭାଙ୍ଗିବ ନା, ଭାଙ୍ଗିକି ଦେଖନ୍ତୁ। ଦହି ସାର ପକେଇ ଦେଇଛି ତ, ଭଲସେ ଦେଇଛି। হ্যাঁ টেস্ট আছে না? রাজ কচুরি, ওকে কচৌড়ি, কচৌড়ি হ্যাঁ। କ'ଣ ଖାଉଛନ୍ତି? ଟିକିଟା ପୁଅଟା ନା ଝିଅଟା? ଭଲ ଅଛି, ଟେଷ୍ଟ କେମିତି ଅଛି? ଆପଣ ଖାଆନ୍ତୁ, ଇଏ କରିବେ। ଭଲ ଅଛି, କେମିତି ଟେଷ୍ଟ ଲାଗୁଛି? ଠିକ୍ ଅଛି, ଓକେ।